ପୁଣି ଥରେ ଓଡ଼ିଆ ମୁଭି ପରଦାରେ ପୁଣି ପରଦା ବାହାରେ ଭିୟର୍ସଙ୍କ ମାଇଣ୍ଡରେ ଖେଳୁଛି ମାଇଣ୍ଡ ଗେମ୍। ହ୍ୟାପି କି ପୋଲିସ ଡିପାର୍ଟମେଣ୍ଟକୁ ଫିଲ୍ମ ବହୁତ ଭଲ ଲାଗିଛି। ହଲ୍ ଭିତରେ ଦର୍ଶକଙ୍କୁ ଖୁବ୍ ନଚାଉଛି ରେଣୁ ରେଣୁ କାକର ଓ ଦୁନିଆ ଜନ୍ତା ଏବଂ ବଲିଉଡ ଟ୍ରେଣ୍ଡିଂ ମିକ୍ସ ବ୍ୟାଗ୍ରେ ଇଣ୍ଡିଆ ଗେମିଙ୍ଗ ଆୱାର୍ଡ 69ତମ ନ୍ୟାସନାଲ ଫିଲ୍ମ ଆୱାର୍ଡ ଓ ଡ୍ରିମ୍ ଗର୍ଲଙ୍କ 75ତମ ଜନ୍ମଦିବସ। ଇ3 ଏହି ରବିବାର ସକାଳ 9:30 ଓ ରାତି 9:30 କେବଳ ଅର୍ଗସ୍ ନ୍ୟୁଜ୍ରେ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।